ୱାନ୍ସ ଆଗେନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଏନ୍ଜି ରାଇଡ଼ର ବ୍ଲଗ୍ସ। ତ ଆଜି ପୁଣି ଗୋଟେ ନୂଆ ରାଇଡ଼୍ରେ ମୁଁ ଆସିଛି। ତ ଆଜି ଆସିଛି ଓଡ଼ିଶାର ଯେଉଁଟା ସ୍ପେଶାଲ, ଆଉ ସବୁ ରାଇଡ଼ର୍ମାନେ ଆସୁଛନ୍ତି ଏଠିକି ବ୍ଲଗ୍ସ ବନେଇବା ପାଇଁ। ତ ଓଡ଼ିଶାର ଯେଉଁଟା ଗୋଆ କୁହା ହେଉଛି, ତ ସେଟା ହେଉଛି ଆମର କହୁଛି କିଛି ନୁହେଁ ଦୁବ୍ଲାଗଡ଼ି ସି ବିଚ୍। ତ ଆଜି ମୁଁ ଆସିଛି ଦୁବ୍ଲାଗଡ଼ି ସି ବିଚ୍। ମୋ ପଛପଟେ ଦେଖିପାରୁଥିବେ ଆପଣ, ତ ସମୁଦ୍ର ଅଛି, ଅଲରେଡ଼ି ଲହଡ଼ି ମାରୁଛି। ତ ଦୁବ୍ଲାଗଡ଼ି ସି ବିଚ୍ ତ ଆମେ ଆସିଲୁ, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଦୁବ୍ଲାଗଡ଼ି ସି ବିଚ୍ ବିଷୟରେ। ଆସିକି ଆପଣ ଯେମିତି ଟୋଟାଲି କେମିତି ଆସିବେ, କ'ଣ କରିବେ, ରାସ୍ତା ପୁରା ଟପ୍ ରାସ୍ତା। ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଟା ଆଉ ଗୋଟେ ଇକୋ କ୍ୟାମ୍ପର ଥିଲା। ଏଠି ଯେଉଁ ଆସିଛି, ଏଠି 4-5 କ୍ୟାମ୍ପ ଅଛି, ମୁଁ ତାକୁ ସବୁ ଦେଖେଇବି ଆପଣଙ୍କୁ। ତ ଏଠି ମେନ୍ ରହୁଛି କ'ଣ, ସେଇ ବିଚ୍ଟା ରହିଛି, ଝାଉଁବଣ ବି ଦେଖନ୍ତୁ ପଛପଟେ ପୁରା ଝାଉଁବଣ ଅଛି। ତ ଏଠି ସ୍ପେଶାଲ କ'ଣ ଆପଣଙ୍କର ରହୁଛି ନା, ଯେଉଁ ଇକୋ କ୍ୟାମ୍ପ ଗୁଡ଼ା ରହୁଛି, ଆପଣ ନାଇଟ୍ କ୍ୟାମ୍ପିଂ କରିପାରିବେ। ତ ସେ ମଜା ହେଉଛି ନେଇପାରିବେ ଆପଣ ସି ବିଚ୍ର ମଜା ସହିତ। ନାଇଟ୍ କ୍ୟାମ୍ପିଂ ପାଇଁ ଇକୋ କ୍ୟାମ୍ପଟା ହେଉଛି ରହୁଛି, ଆପଣ ଅନଲାଇନ୍ ବୁକିଂ ଆଗୁଆ ବୁକିଂ କରିବେ, ମୋବାଇଲ୍ ନମ୍ବର ବି ରହୁଛି, ଦେନ୍ ଆପଣ ଏଠିକି ଆସିକି ଖାଇପାରିବେ। ତ ଚାଲନ୍ତୁ, ମୁଁ ତ ଏତିକି ଜାଣିଛି ଆ ବିଷୟରେ, ଆମେ ଦେଖିବା ପଚାରି ବୁଝିବା କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ପାଇଁ ସି ବିଚ୍ର ଟିକେ ବୁଲିବା, ବୁଲିକି ନେକ୍ସଟ ଯିବା। ଆଉ ମୁଁ କହିବି ଭିଡ଼ିଓରେ ଆପଣଙ୍କୁ ଯେ କେମିତି ଆସିବେ। ତ ୟାର ଗୁଗୁଲ୍ ମ୍ୟାପ୍ ଏହାକୁ ଶୋ କରୁନି ଏ ଜାଗାକୁ ଠିକ୍ସେ ଇଏ କରିବା ପାଇଁ, ତ ଆପଣଙ୍କୁ ପଚାରିକି ହିଁ ଆସିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଫାଷ୍ଟ ଆସିବେ କେଉଁଠିକି, ଆପଣ ଯଦି ଆସୁଛନ୍ତି ବାଲେଶ୍ୱର ଦେଇକି, ତ ସେଟା ମୁଁ ଆପଣଙ୍କୁ ରାସ୍ତା ଗୋଟେ କହିଥିଲି। ତ ଆପଣ ସିଧା ରାସ୍ତା ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ପାଇଁ, ସିଧା ଆପଣ ମୟୂରଭଞ୍ଜ ସାଇଟ୍ରୁ ଆସନ୍ତୁ ୟା ଫେର୍ କଟକ କି ଭୁବନେଶ୍ୱର ବାଲେଶ୍ୱର ସାଇଟ୍ରୁ ଆସନ୍ତୁ। ଆପଣ ସିଧା ଆସିବେ ଆପଣଙ୍କର ହଳଦୀପଦା ଆସିକି ପହଞ୍ଚିବ। ହଳଦୀପଦାରୁ ଆପଣ ୟୁଟର୍ନ ନେଇକି ଯଦି ବାଲେଶ୍ୱର ଆଡ଼ୁ ଯାଉଛନ୍ତି, ଆପଣ ଡାହାଣକୁ କଟିବେ ବ୍ରିଜ୍ ତଳେ ପଶିକି, ଆଉ ଯଦି ବାରିପଦା ଆଡ଼ୁ ଆସୁଛନ୍ତି ତ ବାଁ ପଟେ ଡାଇରେକ୍ଟ ଯିବେ ଗୋଟେ ରାସ୍ତା। ସେଇ ରାସ୍ତାରେ ଆସିଲା ପରେ 2-3 ମୋଡ଼ ପଡ଼ୁଛି, ତ ସେଠି ଆପଣ କିଛି ଲେଖା ହେଇନି ସେମିତି ସ୍ପେଶାଲି। ତ ଆପଣ ଇଏ କରି ପଚାରିଦେବେ ଟିକିଏ ଦୁବ୍ଲାଗଡ଼ି ସି ବିଚ୍କୁ ରାସ୍ତା କେଉଁଟା। ଆମେ ବି ପଚାରିକି ଆସିଲୁ, ଗୁଗୁଲ୍ ମ୍ୟାପ୍ ଫଲୋ କଲୁ ନାହିଁ, କାରଣ ବାର ବାର ଗୁଗୁଲ୍ ମ୍ୟାପ୍ ଫଲୋ କଲେ ରାସ୍ତା ହିଁ ଭୁଲି ଯାଉଛୁ, ଆମେ ଭୁଲ ରାସ୍ତାରେ ପଳେଇ ଯାଉଛୁ। ତ ଫାଇନାଲି ଆମେ ଆସିକି ଦୁବ୍ଲାଗଡ଼ି ସି ବିଚ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଚାଲନ୍ତୁ ଦୁବ୍ଲାଗଡ଼ି ସି ବିଚ୍ ବୁଲିବା, ଆଉ କ୍ୟାମ୍ପ ଯେଉଁ ରହିଛି ତା'ର କେମିତି କ'ଣ ପ୍ରାଇସ୍ ରହିଛି, କ'ଣ ରହିଛି ବୁଝିବା, ଖାଇବା କ'ଣ ମିଳୁଛି, କେମିତି ରହୁଛି, ସବୁକିଛି ବୁଝିକି ଦେଖିବା। ଆଉ ନେକ୍ସଟ ପୁଣି ଯିବା ଆମର ନେକ୍ସଟ ଡେଷ୍ଟିନେସନ୍। ଛିଡ଼ା ହେଇଛି ଗୋଟେ କଟେଜ୍ ପାଖରେ, ସେଟା ହେଉଛି ସ୍ୱର୍ଗ ବିଚ୍ କଟେଜ୍। ତ ତା'ର ପ୍ରାଇସ୍ ରହୁଛି ଡବଲ୍ ବେଡ୍ ବାଲା, ଦୁଇଜଣ ରହିପାରିବେ ଆରାମସେ, ଭିଡ଼ିଓରେ ଆପଣ ଦେଖିଥିବେ। 800 ପ୍ରାଇସ୍ ରହୁଛି, ଇନକ୍ଲୁଡ଼ିଂ ମିଲ୍ ରହୁଛି। ଯଦି ଆପଣ ଏକ୍ସଟ୍ରା ମଟନ୍ ଚିକେନ୍ ଖାଇବେ, ଚିଙ୍ଗୁଡ଼ି ଖାଇବେ, ସେଟା ଅଲଗା କଥା, ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଅଦରୱାଇଜ୍ ଆପଣଙ୍କର ଭଲ ସୁବିଧା ଦେଇଛି, ଭଲ ଫ୍ୟାସିଲିଟି ବି ଦେଇଛି। 800 ଦୁଇଜଣ ଆପଣ ରହିପାରିବେ। ତ 24 ଆୱାର୍ ରହୁଛି ଆପଣଙ୍କର, ଆଜି ସକାଳେ 10 ହେଲେ କାଲି ସକାଳେ 12 ସୁଦ୍ଧା ଆପଣ ଛାଡ଼ିବେ, 24 ଆୱାର୍ ରହୁଛି। ତ ଯଦି ଆସୁଛନ୍ତି ଆପଣ ଦୁବ୍ଲାଗଡ଼ି, ନାଇଟ୍ ଷ୍ଟେଇଂ ପ୍ଲାନିଂ କରୁଛନ୍ତି, ତାହେଲେ ଓଭିଅସ୍ଲି ସ୍ୱର୍ଗରେ ଷ୍ଟେଇଂ କରନ୍ତୁ। ଆଉ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ତଳେ ଦେଇଦେବି, ଆପଣ କଣ୍ଟାକ୍ଟ କରିକି ବି ମଧ୍ୟ ବୁକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କ୍ୟାମ୍ପ ୱିଥ୍ କେୟାର, ତ ୟାର ପ୍ରାଇସ୍ ଟିକେ ଅଧିକା ରହୁଛି, ଆପଣ ତ ଭିଡ଼ିଓରେ ଦେଖିଲେ କ'ଣ ରହିଛି ଫ୍ୟାସିଲିଟି। ତ ୟାର 1800 ରହୁଛି, ତ ସେଇ 12 ରହିବାକୁ ପଡ଼ିବ, 1800 ୟାର ରହୁଛି। ତ ଖାଇବା ପିଇବା ରହିଛି ଇନକ୍ଲୁଡ଼ିଂ, ଆଉ ଗୋଟେ 6 ରୁମ୍ ଅଛି ବୁଝିଲି, ସେଟା ରହୁଛି 1600 ତା'ର ରହୁଛି 6 ରୁମ୍ ପାଇଁ। ଅଦରୱାଇଜ୍ ଡବଲ୍ ଯେଉଁ ବେଡ୍ ରହିଛି ଆପଣଙ୍କର, ସେଇଟା ରହୁଛି ଆପଣଙ୍କର 1800। 4 ଟାଇମ୍ ଖାଇବା ରହୁଛି, ମିଲ୍ ବ୍ରେକ୍ଫାଷ୍ଟ ସହିତ ସବୁକିଛି ରହୁଛି। ତ ଚାଲନ୍ତୁ ପୁଣି ଯିବା ନେକ୍ସଟ, ଆଉ କ'ଣ କ୍ୟାମ୍ପ ଅଛି ମେନ୍ ବାହାରିବା ନେକ୍ସଟ।
ପାରୁଥିବେ, ରୟାଲ ଫ୍ୟାମିଲି ଯେଉଁଟା ରହିଛି ତ ବହୁତ ସୁନ୍ଦର ରହିଛି। ଆଉ ଏଇଟା ସବୁ ଏସି ରୁମ୍, ଏହାର ତ ପର୍ ହେଡ଼୍ 2000 ପଡ଼ୁଛି, ଯେଉଁଟାକି ରହୁଥିଲା ରୁମ୍ ପିଛା ସେଠି ରହୁଥିଲା ଗୋଟେ 800 ଗୋଟେ 1600 କି 1800 ରହିଲା। ଏହାର ସେମ୍ ଫେସିଲିଟି କିନ୍ତୁ ଏସି ରୁମ୍ ସବୁ ରୟାଲ ଷ୍ଟାଇଲରେ ମଧ୍ୟ କରିଛି, ଚାରି ଟାଇମ୍ ଖାଇବା ରହୁଛି, ଡ୍ରିଙ୍କ୍ସ ଦେଉଛି, ପୁରା ରୟାଲ ଷ୍ଟାଇଲରେ ଆପଣଙ୍କୁ ରଖିବାକୁ ଦେବ। କିନ୍ତୁ ପର୍ ହେଡ଼୍ 2000, ଯଦି ଆପଣ ଗୋଟେ ରୁମ୍ରେ 2 ଜଣ ବି ରହୁଛନ୍ତି ନା, ତ ସେଇଟା ଆପଣଙ୍କୁ 4000 ପେ କରିବାକୁ ପଡ଼ୁଛି। ବଟ୍ ଏଇଟା ବହୁତ ସୁନ୍ଦର ହୋଇଛି, ଆଉ ଏସି କଟେଜ୍ ପୁରା ରହିଛି, ଆପଣ ପୁରା ରୟାଲ ଟ୍ରିଟମେଣ୍ଟ ଏଠି ପାଇପାରିବେ। ତ ଯେବେ ବି ଆସୁଛନ୍ତି ରୟାଲ ଫ୍ୟାମିଲିରେ ରୁହନ୍ତୁ, ଆଉ ବହୁତ ସୁନ୍ଦର ଆପଣଙ୍କୁ ଲାଗିବ ଏ କରିବ। ତ କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେଇଛି, ଆପଣ ଯେବେ ବି ଆସୁଛନ୍ତି କଣ୍ଟାକ୍ଟ କରିକି ବୁକ୍ କରିକି ଆସିବେ, ଆପଣଙ୍କୁ ସବୁ ପ୍ରକାର ଆଭେଲେବୁଲ୍ ଆପଣଙ୍କଠୁ ମିଳିପାରିବ।